ତୃତୀୟ ଗନ୍ଧରାଢି ଲୋକକଳା ମହୋତ୍ସବ ପାଇଁ ପ୍ରସ୍ତୁତି ବୈଠକ ତୃତୀୟ ଗନ୍ଧରାଢି ଲୋକକଳା ମହୋତ୍ସବ ପାଇଁ ଏକ ପ୍ରସ୍ତୁତି ବୈଠକ ସଭାପତି ଅଶୋକ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ସହ ସମ୍ପାଦକ ସ୍ଵାଧୀନ କୁମାର ପ୍ରଧାନ ସ୍ୱାଗତ ଭାଷଣ ଦେଇଥିଲେ ସମ୍ପାଦକ ଶଭଗିରି ମହୋତ୍ସବ ଜାନୁଆରୀ ଅଠେଇଶରୁ ଫେବୃୟାରୀ ଏକ ତାରିଖ ପର୍ଯ୍ୟନ୍ତ ହେବାକୁ ଘୋଷଣା କରିଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିବା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବଛା ବଛା ସାଂସ୍କୃତିକ ତଳ ଆଣିବା ସହିତ ସ୍ଥାନୀୟ କଳାକାରଙ୍କୁ ଅଗ୍ରାଧିକାର ଦେବାକୁ ଆଲୋଚନା କରାଯାଇଥିଲା ଲୋକନୃତ୍ୟ ଦଣ୍ଡନାଚକୁ ଗୁରୁତ୍ୱ ଦେବା ପାଇଁ ଆଲୋଚନା କରାଯାଇଥିଲା ଏବଂ ଉଦ୍ଯାପନୀ ଉତ୍ସବରେ ଏକଷ୍ଟ ଆଣିବା ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା ସାଂସ୍କୃତିକ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଉଦ୍ଘୋଷକ ଓ ଯୁଗ୍ମ ସଙ୍ଗୀତ ପରିବେଷଣ ପାଇଁ ପୁରୁଷ ମହିଳା ଗାୟିକ ଆଣିବା ପାଇଁ ବ୍ରହ୍ମା କୁମାର ଓ ସବର ସେଠୀଙ୍କୁ ଦାୟିତ୍ୱ ଦିଆଗଲା ସ୍ମରଣିକା କିପରି ଉଚ୍ଚକଟିର ହେବ ଏବଂ ଲେଖାଗୁଡ଼ିକ କିପରି ଶୀଘ୍ର ପହଞ୍ଚିବ ସେଥିପାଇଁ ସ୍ମରଣିକା କମିଟିର ଅଧ୍ୟକ୍ଷ अध्यापक वासुदेव पत्र दायित्व दिन्छ शेसरी सम्पादक श्री गिरी धन्यवाद अर्पण उपसभापति विद्याधर स्वई मनोरञ्जन पुरोहित सह सम्पादक ज्ञानरञ्जन पट्टनायक कषाध्यक्ष निरञ्जन गिरी प्रभात कुमार शतपथी गजेन्द्र पारिक अक्षय कुमार साहू प्रचार प्रसार कमिटर अध्यक्ष सुधान्त शेखर मिश्र नीलोहित महापत्र प्रमुख आलोचन सक्रिय अंशग्रहण गरिद जा प्रतिनिधि हृदानन्द बेहेराको रिपोर्ट एक न्युज